ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଯେତେବେଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏ କଥାକୁ ଆଧାର କରି ତାଙ୍କର ମନ୍ତବ୍ୟ ଯେତେବେଳେ ପ୍ରଦାନ କରୁଥିଲେ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ବିଷୟରେ ଆଲୋଚନା ଥିବା ସମୟରେ ତାକୁ ଚିଫ୍ ମିନିଷ୍ଟର ଏବଂ ସୁପର ଚିଫ୍ ମିନିଷ୍ଟର କଥା କହିଥିଲେ। ଏଇ ଯେଉଁ ସୁପର ଚିଫ୍ ମିନିଷ୍ଟର କଥା ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କୁ କହିବା କାରଣରୁ କଥା ଏହାକୁ ଅରୁଣ ସାହୁ ଯେତେବେଳେ ମାନ୍ୟବର ସରକାର ଦଳର ବିଧାୟକ ପ୍ରତି ଆକ୍ଷେପ କରିକି ଯେତେବେଳେ ସେ କଥା ରଖିଥିଲେ ଯେ ଦୈନାରଣ ମିଶ୍ରଙ୍କୁ ଆକ୍ଷେପ କରି ଯେଉଁ କହିଲେ ଯେ ଏଇଟା ହେଉଛି ଆପଣଙ୍କର ଶରୀର ଅସୁସ୍ଥତା କଥାକୁ ନେଇକିରି ଆପଣଙ୍କର ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର ବୋଲିକିରି ନୈରାଣ ମିଶ୍ରଙ୍କୁ ଆକ୍ଷେପ କରି କହିଥିଲେ। ଏବଂ ଏଇ ଯେଉଁ କଥା କଟାକଟି ଭିତରେ ସରକାର ଦଳର ମାନ୍ୟବର ସଦସ୍ୟ ଯେଉଁ କଥା କହିଥିଲେ ଆମର ନୈରାଣ ମିଶ୍ର ସୁପର ଚିଫ୍ ମିନିଷ୍ଟର ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ସେ କଥାଟାକୁ ଏକ୍ସପଞ୍ଜ କରିବା ପାଇଁ ଦାବି କଲେ ଏବଂ ବାଚସ୍ପତି ତୁରନ୍ତ ତାକୁ ଏକ୍ସପଞ୍ଜ କରିଦେଲେ। କିନ୍ତୁ ଆମେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ସେ ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର କଥା କହିଲେ ଆମେ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ ଦାବି କଲୁ ସେତେବେଳେ ତାଙ୍କୁ ସେ ଆଦୌ ଡିସଅର୍ଡ଼ର ମାନେ ତାକୁ ଏ କଥାକୁ ପ୍ରତିହାର କଲେ ନାହିଁ ବା ଏକ୍ସପଞ୍ଜ କଲେ ନାହିଁ। ସେ କଥାକୁ ନେଇକରି ଆମେ ବାଚସ୍ପତିଙ୍କ ନିକଟରେ ୱେଲ୍କୁ ଯାଇକି ଆମେ ତାଙ୍କୁ ଦୃଢ଼ ଦାବି ଜଣାଇଥିଲୁ ଏବଂ ଏ କଥାଟି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଫ୍ଟର ନୁନ୍ରେ ଯେତେବେଳେ ଉପରବେଳା ଯେତେବେଳେ ଏ କଥାଟି ଆସିଲା ଆମେ ସେଥିରେ ଆମେ ଦୃଢ଼ ନିଶ୍ଚିତ ଥିଲୁ ଏବଂ ଦାବି ଆମେ ରଖିଥିଲୁ। ଏବଂ ଯେତେବେଳେ ଏ କଥା ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଯେତେବେଳେ ଏ କଥାକୁ ଆଧାର କରିକରି ସେ ତାକୁ ପଏଣ୍ଟ ଅଫ୍ ଅର୍ଡ଼ର୍ରେ କହିବା ପାଇଁ ଚାହିଁଲେ ତାଙ୍କୁ ସୁଯୋଗ ଦିଆଗଲା। କିନ୍ତୁ ବିରୋଧୀ ଦଳର ନେତା ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ର୍ରେ କହିବା ପାଇଁ ଚାହିଁଲେ ତାଙ୍କୁ ବାଚସ୍ପତି ସୁଯୋଗ ଦେଲେ ନାହିଁ ବା ଆଗ୍ରହ କଲେ। ବିରୋଧୀ ଦଳ ନେତା ନିୟମ ଅଛି, ପରମ୍ପରା ଅଛି ଗୃହରେ, ଯେତେବେଳେ ଚାହିଁଲେ ସେତେବେଳେ ସିଏ ପଏଣ୍ଟ ଅଫ୍ ଅର୍ଡ଼ର୍ରେ ମଧ୍ୟ କହିପାରିବେ। ବାଚସ୍ପତି ଅନ୍ୟାୟ କଲେ ଯେଉଁଥିପାଇଁକି ତାକୁ ସୁଯୋଗ ଦେଲେ ନାହିଁ ଏ କଥାକୁ ଆମେ ଯେତେବେଳେ ଦେଖିଲୁ ତାଙ୍କୁ ଡିମାଣ୍ଡ କଲୁ ଏବଂ ବିଶେଷ କରିକି ଏଇ ଯେଉଁ ଏଇଥିପାଇଁ ଯେତେବେଳେ ଡାଲି କଥା ଆସିଲା ଏ ଡାଲି ଯେତେବେଳେ କଥା ଆସିଲା ଡାଲି ଆଧାର କରିକି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ ଏବଂ ତାକୁ ଆଧାର କରିକି ଏବେ ଯାହା ଆମେ ଟିଭିରୁ ଶୁଣିଲୁ ଯେ ମୋତେ ମଧ୍ୟ ସେମାନେ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଗୋଟେ କଥାଟି ମୁଁ କହିବା ପାଇଁ ଚାହୁଁଛି, ବାସ୍ତବିକ ବାଚସ୍ପତି ଯେଭଳି ଭାବରେ ତରଭରିଆ ଭାବରେ ବିନା ବିଚାରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପଡ଼ିୟମ ଉପରକୁ ଫୋପାଡ଼ି ହିଁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।